ଟା ଗୋଟେ ପିଲା ମରିଗଲେ ବି ତୁଇକା ଭାଙ୍ଗି ଦେଇକି ଖାଇ ଦଉଛି ବୋଲୁଛନ୍ତି ଆଜ୍ଞା। ଗୋଟେ ଛେଲି ମରିଗଲେ ବି ତୁଇକା ଭାଙ୍ଗି ଦେଇକି ଖାଇ ଦଉଛନ୍ତି, ଗୋଟେ କୁକୁଡ଼ା ପିଛୁ ମରିଲେ ବି ତୁଇକା ଭାଙ୍ଗି ଦେଇକି ଖାଇ ଦଉଛନ୍ତି। କିଏ ସେମିତି କହୁଛନ୍ତି? ତୁଇ ଗୁଣିଆ ବେଶୀ ଶୁଖି ଦେଉଛନ୍ତି ବୋଲି କହୁଛନ୍ତି। କିଏ ତମ ଉପରେ ସେମିତି ସନ୍ଦେହ କରୁଛନ୍ତି? ଗାଁ ଗୁଲା ସମସ୍ତ ଆଜ୍ଞା, ଗୋଟେ ଜଣ ବୋଲିକି ଗୋଟେ ଜଣକୁ କହିପାରିବୁ ନା। ଗାଁ ଗୁଲା ତ ଟୋଟାଲ ମା ଝିଅ ମାନେ ବାହାରି ପଡୁଛନ୍ତି, ମାରିବା ପାଇଁ ବି ଘରକୁ ରେଡି ପଳା ଆସିଛନ୍ତି। ମୁଁ ପୋଲିସ ମାନେ ନ ନେଇ ଆସିଥିଲେ ତ ଗଲା ମାସ ଏକ ତାରିଖ ଦିନ ଆକା ମରିବାଟା ଥିଲେ ଆଜ୍ଞା। ପୋଲିସ ମାନେ ଆଇଲାର ମୁଇଁ ଏବେ ଯାଇ ବଞ୍ଚିକି ନା ରହିଛି। ପୋଲିସ ମାନେ ନ ଆସିଥିଲେ ତ ଏକ ତାରିଖ ଦିନ ଆକ ମରିଯିବାଟା, ଏକ ତାରିଖ ଦିନ ଆକ ମୁଇଁ ହତ୍ୟା ହେଇଯିବା। କୋଉ ଗାଁ ଲୋକ କିଏ କିଏ ଆମ କୋଉ ଗାଁର ଲୋକ ବୋଲିକି ନାଇଁ ଆଜ୍ଞା, ଗାଁର ଲୋକ ସମସ୍ତ ମତେ ଜଣେକୁ ଏକଲା କରିଦେଇଛି। ଗାଁ ନା କିଏ ଆଜ୍ଞା? ନନ୍ଦାବାଳୀ। କୋଉ ଲୋକ ଆପଣ ମାନଙ୍କୁ ମାରୁଛି, ଖେଦୁଛି, ଏସବୁ କରୁଛି? ଗାଁ ସମସ୍ତ ଆଜ୍ଞା ଜଣେ ସମସ୍ତେ ବୋଲି କିଏ ଥିବ ନା ଜଣେ ସମସ୍ତ ବୋଲି ସମସ୍ତ ବୋଲେ ଆମର ଖତନା ଲୋକମାନଙ୍କୁ କହୁଛନ୍ତି ଆଜ୍ଞା, ଖତନା ଲୋକମାନଙ୍କୁ କହୁଥିଲେ ଖତନା ସପୋର୍ଟ ସମସ୍ତ ବାହାରୁଛନ୍ତି ଆଜ୍ଞା। ଗାଁର ଲୋକ ସମସ୍ତ ବାହାରିଲେ କି ଗାଁ ଲୋକ ସମସ୍ତେ ଏକଜୁଟ ହେଇକି ମାରିବା ପାଇଁ ରେଡି ହେଇଯାଇଛନ୍ତି। ଆପଣ ସେ ଗାଁରେ କେତେ ଦିନ ରହିଲେଣି? ଏମିତି ଏମିତି ମୁଇଁ ରହିଗଲି ଆଜ୍ଞା, ଗୋଟେ 5-6 ବର୍ଷ ରହିଯାଇଥିଲି ଲୋକ, ଏ ତରେ ମତେ ରହିପାରିଲୁ ନାଇଁ। ଆପଣଙ୍କ ନିଜ ଗାଁ ନା ସେଟା? ଆଉ ନିଜ ଗାଁ ପୂର୍ବରୁ ଆମ ଗାଁ ଆଜ୍ଞା, ପୂର୍ବରୁ ଆପଣଙ୍କର ଗାଁ? ହଁ। କିଏ ମରିଗଲା ବୋଲିକି ତମ ଡାଉଟ କରି ମାରିଛ? ଡ୍ରିମ୍ବାର ପିଲା ଗୋଟେ ମରିଗଲା ଆଜ୍ଞା, ତାଙ୍କର ପୁଅ ଗୋଟେ ମରିଗଲାରୁ ତୁଇକା ଖାଇଦେଲୁ ବୋଲିକି ରାତି ଏକ ତାରିଖ 10ଟାରୁ ଆରମ୍ଭ କରିଲା, ସକାଳେ 4ଟା ଭିତରେ ଘର ପଶି ଯାଇଥିଲା ଆଜ୍ଞା ମାରିବା ପାଇଁ। ମୁଇଁ ଗାଡ଼ା କରିକି ଘରେ ଏକା ରହିଗଲୁ, ଘରଠୁ ଘରର ପାଦ ବାହାରକୁ କାଢ଼ିଥିଲେ ତ ମୋତେ ମାରିକି ଫିଙ୍ଗି ଦେଇଥାନ୍ତ। ଆଚ୍ଛା, ତମେ ସେ କାମ କଣ ଜାଣିଛ ଆଜ୍ଞା? ସେ କାମ ବିଷୟ ମୋତେ ଟୋଟାଲ କିଛି ଜଣା ନାହିଁ ଆଜ୍ଞା। ହେଲେ କାହିଁକି ଡାଉଟ କରୁଛନ୍ତି ଯେ ମରିଗଲେ? ତମକୁ ଡାଉଟ କରୁଛନ୍ତି? ତାଙ୍କ ମାନେ ଡାଉଟ କରୁଛନ୍ତି ସେମିତି ଆଜ୍ଞା। ମୁଇଁ କଣ ପାଇଁ ସେମିତି ଡାଉଟ କରୁଛନ୍ତି କି ମୁଇଁ କିଛି ଜଣା ପଡୁନାହିଁ। ଜମି ମାତ୍ର ଟିକେ ଅଛି ଆଜ୍ଞା, ଜମି ମାତ୍ର ଟିକେ ଅଛି, ଜମି ଗୋଟେ ଜାଗା ଜମି ମାଗିଲା ଗାଁ ବାନ୍ଧିବା ପାଇଁ ଦେବ ବୋଲିଲା, ମୁଇଁ ତୁଚାର ମାହାଲିଆ ଦେଇଦେବି ଆଜ୍ଞା। ଆମେ ଗୋଟେ ଭାଇକି ଆଜ୍ଞା, ଆମର ବଡ ବାପା ଭାଇ ତ ସେପଟେ ଏକା ପଳାଇଲା କତନା, ସେ ତ ସେ ନାଟ କରୁଛନ୍ତି। ତମର ବଡ ବାପାଙ୍କର ପୁଅ ଜମି ନ ଦେଲାରୁ ମାରିବା ପାଇଁ ଆସୁଛି? ହଁ ଆଜ୍ଞା। କତନା କିଛି କରୁଛନ୍ତି, ଇଏ ମରିଗଲେ ଆଙ୍କର ଜମି ବି ଆମକୁ ବଣ୍ଟା ସବୁ ମିଳିବ, ତାକୁ ମାନଙ୍କୁ ଜମି ଦିଆ ହେବ ନାହିଁ, ସବୁ ଜମି ମତେ ମିଳିଲା ମତେ ବିକି କାଲିବି ଜମି ବଲକା ହେବ ବୋଲିକି। ତମର କେତେଟା ପୁଅ କେତେଟା ଝିଅ? ମୋରଟା 3ଟା ଝିଅ 2ଟା ପୁଅ। ଆଚ୍ଛା, ନାନି ବି ପଳା ଆସୁଛନ୍ତି ଆଜ୍ଞା, ତାଙ୍କର ସ୍ୱାମୀ ମରିଗଲାରୁ ଆମ ନାନି ବି ଆମ ଅଛି ତମ ଭାଇ ବୋଲିକି, ଆମ ଭାଇ ପରିସ୍ଥିତି ମୁଇଁ ରହିବି ବୋଲିକି ଆମ ନାନି ବି ପଳା ଆଇଲା, ଆମେ ଭାଇ ଭଉଣୀ ଗୋଟେ ଜାଗାରେ କାମ କରିକି ଖାଉଛନ୍ତି। ଏବେ କୋଉଠି ଅଛ? ଏବେ ମୁଇଁ ଅମଲାବେଟା ରହୁଛନ୍ତି, ଆମ ନାନି ରହୁଛନ୍ତି ଗୋଟେ ନଦୀ ପାଖରେ, ଗୋଟେ କୁଡିଆ ଗୋଟେ ବନେଇକି ରହୁଛନ୍ତି। ଇଆଡେ ବି ଗାସ ହେଇଯାଇଛି ଆଜ୍ଞା, ପୋଲିସ ପାଖରେ ଏତଲା ଦେଲ? ପୋଲିସ ପାଖରେ 1 ତାରିଖ ଦିନ ଏଫଆଇଆର ଦେଲେ ଆଜ୍ଞା, ଏଫଆଇଆର ଦେଲାରୁ 15 ତାରିଖ ଦିନ ଡିସିଡି ଟିକେ ଡାକିକିନା ଡିସିଡି କରିବା ବୋଲେ 15 ତାରିଖରେ ଯାଇକି ପଚାରିଲାରୁ ଏଟା କଣ ବୋଲିକି ପଚାରିବୁ ରେ, ତାଙ୍କ ମାନଙ୍କୁ ତ ଡାକିଲେ ଆଇବ କି ବୋଲି ଦେଲା ଆଜ୍ଞା। ତାପରେ ଆଉ ଗୋଟେ ଏଫଆଇଆର ଦେଲାରୁ ସେଟା ବି ହେଲା ନାହିଁ ଆଜ୍ଞା, ନ ହେଲାରୁ ଆପଣଙ୍କ ପାଖରେ ଟିକେ ଆଇଲି। କୋଉ ଥାନାରେ ଦେଲେ ଏଫଆଇଆରଟା? ଜେକେ ଚାନ୍ଦିଲ ଥାନାରେ। ହେଲେ 2 ଥର ଏଫଆଇଆର ଦେଲଣି? ହଁ 2 ଥର ଦେଲି ଆଜ୍ଞା। ହେଲେ ସେମାନେ ଆରେ ଗଲା ବର୍ଷ ବି ଏମିତି କରୁଥିଲୁ, ଗଲା ବର୍ଷ ଆର୍ବି ଗୋଟେ ମନ୍ଦିର ଗୋଟେ ଅଛି ସେଠି ପ୍ରଣାମ ପାଇଁ ଗଲି, ସେଠି ଯାଇକି ଆଇଲି, ସେଠି ଆଇଲାରୁ ବି ନ ମାନିଲାରୁ ଆରେ ମୁଇଁ କେସ୍ ଲଢ଼େଇଲି। ସେତେବେଳେ କେସ୍ ଲଢ଼େଇଲାରୁ ବି ତାଙ୍କମାନେ ବି ସେତେବେଳେ ବି ଏମିତି ପଇସା ଟଙ୍କା ପତ୍ର ଦେଇ ଦେଇକି